ଟୋଟାଲ ଜରି ପାଲଟେ ଯୋଉ ପାରିକି ବସିବା କଥା 2 ଫଟ ଆଜବେଷ୍ଟ ଦିଆ ହେଲାଣି ଆହୁରି ଗୋଟେ ଆଜବେଷ୍ଟ ମୁଁ ଯାଇଥିବି ତାହେଲେ ମୁଁ ଆଇଲା ଶିକ୍ଷିତ କଲେ ଆଉ ନା ଚାରଟା ଗଲାଣି ଯେ କିଏ ନା ଉଷ୍ଣି ଇଏ ତିଲକ ଜଣେ ତ ପଇସା ଦେଇଦେଲା ଆମେ ନୁଟୁ ନବ ବୋଲି କହୁଥିଲା ନା ଆମେ ଟୁକି ଆଣା ହେଇନି ଯାଇନି ପଇସା ମୋଠୁ ନେଇନାହାନ୍ତି ମୋଠୁ ଦେଖିଲି ନା ଯାଉଛୁ ଖାଇକି ଆଜି ଖାଇନୁ ବଗୁଲି ଭାଇ ଖାଇଛୁ ନା ଖାଇନୁ ଖାଇସାରିଲୁଣି ଖାଲି ଗୋଟେ ସବୁ କହିବା କଥା କାଳେ ଯୋଉ ବର୍ଷ ପାଣ୍ଡା ପଡିଆ बज्जी गणा जो लंबा